ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆର୍ଥିକ ଭାବେ ଦୁର୍ବଳ ପରିବାରଙ୍କୁ ଆକସ୍ମିକ ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ ଓ ଏଥିପାଇଁ ସୃଷ୍ଟି ହେଉଥିବା ଦରିଦ୍ରତାରୁ ସୁରକ୍ଷା ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 15 ଅଗଷ୍ଟ 2018 ଶୁଭାରମ୍ଭ କରିଛନ୍ତି। ଏହାର ଦୁଇଟି ଅଂଶ ଅଛି। ଏହି ଯୋଜନା ମାଧ୍ୟମରେ ଆୟ ଓ ବାସସ୍ଥାନ ନିର୍ବିଶେଷରେ ସମସ୍ତ ବ୍ୟକ୍ତିଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ରାଜ୍ୟ ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଜନା ସ୍ୱାସ୍ଥ୍ୟ ଉପକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏରିଆ ହସ୍ପିଟାଲ, ଉପଖଣ୍ଡ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସମସ୍ତ ସରକାରୀ ମେଡ଼ିକାଲ କଲେଜ ଓ ରକ୍ତ ଭଣ୍ଡାରରେ ଉପଲବ୍ଧ। ଏହି ଯୋଜନା ଅଧୀନରେ ଉପରୋକ୍ତ ସମସ୍ତ ସ୍ୱାସ୍ଥ୍ୟ ସେବା ଯଥା ଔଷଧ, ପରୀକ୍ଷା, ଡାଇଲିସିସ୍, କେମୋଥେରାପି, ଓଟି, ICU ସହିତ ରୋଗୀଙ୍କୁ ଦାଖିଲ ଆଦି ମାଗଣାରେ ଯୋଗାଇ ଦିଆଯାଉଛି। ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ସରକାରୀ ମେଡ଼ିକାଲ କଲେଜ ସମସ୍ତ ବର୍ଗର ଲୋକଙ୍କୁ ଏହା ମିଳୁଛି। ଏହି ସମସ୍ତ ପ୍ରକାରର ଚିକିତ୍ସା ପାଇଁ କୌଣସି କାଗଜପତ୍ରର ଆବଶ୍ୟକତା ନାହିଁ। ଦ୍ୱିତୀୟ, ସରକାରୀ ଚିକିତ୍ସାଳୟରେ ମାଗଣା ସ୍ୱାସ୍ଥ୍ୟ ସେବା ବ୍ୟତୀତ ତାଲିକାଭୁକ୍ତ ହୋଇଥିବା 152ଟି ଘରୋଇ ଡାକ୍ତରଖାନାରେ ବିଜୁ କୃଷକ କଲ୍ୟାଣ କାର୍ଡଧାରୀ, BPL କାର୍ଡଧାରୀ, ଅନ୍ତୋଦୟ ଅନ୍ନ ଯୋଜନା ହିତାଧିକାରୀଙ୍କ ସହିତ ଗ୍ରାମାଞ୍ଚଳରେ ବାର୍ଷିକ 50,000 ଓ ସହରାଞ୍ଚଳରେ ବାର୍ଷିକ 60,000 ପର୍ଯ୍ୟନ୍ତ ଆୟ କରୁଥିବା ପ୍ରାୟ 70 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରଙ୍କୁ ରାଜ୍ୟ ସରକାର ବାର୍ଷିକ 5 ଲକ୍ଷ ଟଙ୍କା ଓ ପରିବାରର ମହିଳା ସଦସ୍ୟଙ୍କ ନିମନ୍ତେ ବାର୍ଷିକ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ବାର୍ଷିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକାରୀ ପରିବାରରେ ଥିବା କର୍କଟ, ହୃଦରୋଗୀ ଏବଂ କିଡନୀ ରୋଗୀମାନଙ୍କୁ ମଧ୍ୟ ଏହି ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦିଆଯାଉଛି। ଆର ସ୍ଥିତି BKKY ବିଜୁ କୃଷକ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ପରିବାରମାନଙ୍କୁ ଯେଉଁମାନେ କି ଟ୍ୟାକ୍ସ ପେୟୀ ନୁହନ୍ତି ଅର୍ଥାତ୍ ଆୟ ଟିକସ ମୁକ୍ତ ଚାଷୀ ପରିବାରଙ୍କୁ ଗଭର୍ଣ୍ଣମେଣ୍ଟ ଲକ୍ଷ୍ୟ ଥିଲା 25 ଲକ୍ଷ ପର୍ଯ୍ୟନ୍ତ ପରିବାରକୁ BKKYରେ ଯୋଗଦାନ କରିବା ନିମନ୍ତେ, କିନ୍ତୁ BKKYରେ ଏନରୋଲ୍ କରିଛନ୍ତି ଯୋଗଦାନ କରିଛନ୍ତି 25 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ଯାହାକି 25,61,602। BKKY ଧାରା 2 ପ୍ରକ୍ରିୟା ଅନୁସାରେ MGNREGAରେ BPL, BNOCW ମାଧ୍ୟମରେ ମଧ୍ୟ ଗଭର୍ଣ୍ଣମେଣ୍ଟର ଯାହା ଲକ୍ଷ୍ୟ ଥିଲା ତା ଲକ୍ଷ୍ୟ ହେଇନା ଆହୁରି ପରିବାର ଯୋଗଦାନ କରିବା ନିମନ୍ତେ ଅଛନ୍ତି। ଏହି ପରିବା ମାଧ୍ୟମରେ କୃଷକ କଲ୍ୟାଣ ଯୋଜନା ଦ୍ୱାରା BPL ଅନ୍ତୋଦୟ ଯୋଜନା କାର୍ଡ ପରିବାରଙ୍କୁ କମ୍ ଆଦାୟକାରୀ ପରିବାର ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ସମୁଦାୟ ଗଭର୍ଣ୍ଣମେଣ୍ଟ ଲକ୍ଷ୍ୟ ରଖିଛି 89,98,900 ପରିବାରଙ୍କୁ ଯୋଗଦାନ କରିବା ନିମନ୍ତେ ଅର୍ଥାତ୍ କାର୍ଡ ପ୍ରଦାନ କରିବା ନିମନ୍ତେ, କିନ୍ତୁ ଲୋକମାନେ ଏନରୋଲ୍ କରିଛନ୍ତି 69,69,672। ଏହା 15 ଅଗଷ୍ଟ 2018 ମସିହାରେ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ ଅର୍ଥାତ୍ ସେବା ପ୍ରଦାନ ଆରମ୍ଭ କରାଯାଇଥିଲା। ଯଦି ଆପଣମାନେ ଏହି ବିଜୁ କୃଷକ କଲ୍ୟାଣ ଯୋଜନା ବା ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କିଛି କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି ତାହେଲେ ନମ୍ବରଟା ଅଛି, ଯାହାକି ଫ୍ରି ଅଫ୍ କଷ୍ଟରେ 155369। ଏହା ସକାଳ 6ଟାରୁ 10ଟା ମଧ୍ୟରେ ଆପଣ କଲ୍ କରିପାରିବେ ଏବଂ 104 ମାଧ୍ୟମରେ ମଧ୍ୟ ଆପଣ କଲ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ, ଯେଉଁ ମାଧ୍ୟମରେ ମୁଁ ଆଗକୁ ମଧ୍ୟ ଅନେକ ଭିଡ଼ିଓ ଗୁଡ଼ାକ ନେଇ ଆସିବି। ଧନ୍ୟବାଦ।